ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ। ଆଜି ମୁଁ ତୁମକୁ ଏକ କାହାଣୀ କହିବି, ଯାହା ପ୍ରେମଠାରୁ ଛୋଟ ଏବଂ ହସଠାରୁ ମଧୁର। ବହୁତ ଦିନ ପୂର୍ବରୁ ବୃନ୍ଦାବନରେ ଯେତେବେଳେ ପ୍ରଥମ ସକାଳର ସୂର୍ଯ୍ୟ ପୃଥିବୀକୁ ସ୍ପର୍ଶ କଲା, ଫୁଲ ଫୁଟିଲା ଏବଂ ପକ୍ଷୀମାନେ ଗୀତ ଗାଇବାକୁ ଲାଗିଲେ, ଛୋଟ କୃଷ୍ଣ ସେହି ବୃନ୍ଦାବନର ରାସ୍ତାରେ ଖେଳୁଥିଲେ। ତାଙ୍କ ମୁଣ୍ଡରେ ଏକ ମୟୂର ପର, ତାଙ୍କ ଗାଲରେ ଏକ ଲବଣୀର କୋମଳ ହସ। ଏବଂ ସେଠାରେ ଛୋଟ ରାଧା ରହୁଥିଲେ, ଶାନ୍ତ, କୋମଳ ଏବଂ ସ୍ନେହରେ ପରିପୂର୍ଣ୍ଣ। ଗୋଟିଏ ଦିନ କୃଷ୍ଣଙ୍କ ଆଖି ଏକ ପାତ୍ର ଉପରେ ପଡ଼ିଲା। ସେଥିରେ ତାଜା ଲବଣୀ ଥିଲା। ସେ ତାଙ୍କ ଆଙ୍ଗୁଠି ଉପରେ ଠିଆ ହେଲେ, ବାରମ୍ବାର ଚେଷ୍ଟା କଲେ, କିନ୍ତୁ ତାଙ୍କ ଛୋଟ ହାତଗୁଡ଼ିକ ବହୁତ ଛୋଟ ଥିଲା। ସେତେବେଳେ ରାଧା ଆସିଲେ। ସେ କିଛି କହିଲେ ନାହିଁ, କେବଳ ତାଙ୍କ ସମ୍ମୁଖରେ ଏକ ଛୋଟ ଟେବୁଲ ରଖିଲେ ଏବଂ ଦେଖନ୍ତୁ କଣ, ଲବଣୀ ବାହାରି ଆସିଲା ଏବଂ ତା ସହିତ ଏକ ଫୁସଫୁସ ହସ। କିନ୍ତୁ ଦୁଷ୍ଟାମି କେଉଁଠାରେ ଅଧିକ ସମୟ ପାଇଁ ଲୁଚି ରହିପାରିବ? ମାତା ଯଶୋଦା ଆସିଲେ। କୃଷ୍ଣ ତାଙ୍କ ପିଠି ପଛରେ ଲବଣୀ ଲୁଚାଇ ଦେଲେ। ରାଧା ହସି କହିଲେ, "ମା, ଏହି ଲବଣୀ ନିଜେ କୃଷ୍ଣଙ୍କ ପାଖକୁ ଗଲା।" ମା ହସିଲେ। ବୃନ୍ଦାବନ ହସିଲେ। ତାପରେ କୃଷ୍ଣ ତାଙ୍କର ଛୋଟ ବଂଶୀ ଉଠାଇଲେ। ସେ ଏହାକୁ ବଜାଇବା ମାତ୍ରେ ପବନ ବନ୍ଦ ହୋଇଗଲା। ପ୍ରଜାପତିମାନେ ଉଡ଼ିବାକୁ ଲାଗିଲେ, ଗାଈମାନେ ପାଖକୁ ଆସିଲେ ଏବଂ ରାଧା ତାଳି ମାରି ନାଚିବାକୁ ଲାଗିଲେ। ବନ୍ଧୁମାନେ, ଏହା ସଙ୍ଗୀତ ନଥିଲା, ଏହା ପ୍ରେମର ଶବ୍ଦ ଥିଲା। ସେତେବେଳେ ଏକ ହାଲୁକା ବର୍ଷା ଆରମ୍ଭ ହେଲା। କୃଷ୍ଣ ଏକ ସବୁଜ ପତ୍ର ଉଠାଇ ତାହାକୁ ଛତାରେ ପରିଣତ କଲେ। ରାଧା ତାଙ୍କ ପାଖରେ ଠିଆ ହେଲେ। ଦୁଇଟି ଛୋଟ ପିଲା, ଗୋଟିଏ ପତ୍ର ଏବଂ ବହୁତ ହସ। ଏହା ହେଉଛି ଲୀଳା। ବର୍ଷା ବନ୍ଦ ହୋଇଗଲା। ରାଧା ଏବଂ କୃଷ୍ଣ ହାତ ଧରିଲେ। ସେମାନେ କିଛି ବଡ଼ କଥା କହିଲେ ନାହିଁ, କେବଳ କହିଲେ, "ଆମେ ସବୁବେଳେ ଏକାଠି ରହିବୁ।" ଏବଂ ଯେପରି ପ୍ରକୃତି ଏହି ଶବ୍ଦଗୁଡ଼ିକ ଶୁଣିଛି, ଆକାଶରେ ଏକ ଇନ୍ଦ୍ରଧନୁ ଫୁଟିଲା। ସନ୍ଧ୍ୟା ହେଲା। ସୂର୍ଯ୍ୟ ଅସ୍ତ ହେଲା। କୃଷ୍ଣ ରାଧାଙ୍କୁ ଶେଷ ଲବଣୀ ଖଣ୍ଡ ଦେଲେ। ବୃନ୍ଦାବନ ଶାନ୍ତ ହୋଇଗଲା, କିନ୍ତୁ ଖାଲି ନୁହେଁ। ଏହା ପ୍ରେମରେ ପରିପୂର୍ଣ୍ଣ ଥିଲା। ରାତିରେ କୃଷ୍ଣ ଏକ ଗଛ ତଳେ ବଂଶୀ ବଜାଉଥିଲେ। ରାଧା ନୀରବରେ ବସି ଶୁଣୁଥିଲେ। ଚନ୍ଦ୍ର ହସୁଥିଲେ। ଏବଂ ସାଙ୍ଗମାନେ, ଆଜି ମଧ୍ୟ ଯେତେବେଳେ ବୃନ୍ଦାବନରେ ପବନ ବହିଥାଏ, ଥରେ ଟିକିଏ ହସ ଏବଂ ବଂଶୀର ମଧୁର ସ୍ୱର ଶୁଣାଯାଇପାରେ। ଏହା ଥିଲା ଛୋଟ ରାଧା ଏବଂ କୃଷ୍ଣଙ୍କ କାହାଣୀ, ଛୋଟ କିନ୍ତୁ ଅନନ୍ତ। ରାଧେ ରାଧେ।